ଏଇ ସକାଳଠୁ ସାହିର ସବୁ ଟୁକି ମାନେ ପାର୍କ ଯାଇକିନା ଦବଡା ଦବଡି କରିକିନା ଏକ୍ସରସାଇଜ କରୁଛନ୍ତି। ସାହିରେ ଏତେ ସୁନ୍ଦର ପାର୍କ ଅଛି, ଦବଡଲେ ହେବ ନାହିଁ। ଯା ଦବଡେ ଉଠ। ହେ ଦେ ଦବଡବି। ଏରେ ମା, ସେ ପଡିଆରେ ଏତେ ଗୁଡି ଲୋକ ଅଛନ୍ତି, ଟିକେ ଦବଡା ଦବଡି କରରେ ମା। କିସ ଏତେ ଅଳସ ତତେ କହ ତ, ଦବଡେ ଯା। ଯାଉଛି ଯାଉଛି। ହେଠ ତମକୁ କି ଡାକୁଛନ୍ତି? ଏରେ 4 ଦିନ ହେଲା ବେ, ଫୋନ ଟିକେ କର ତ। ହଁ ହଁ କରୁଛି ରୁହ। ହ୍ୟାଲୋ। ହଁ ମା କୁହ। କୋଉଠିଲ ମା? 4 ଦିନ ହେଲାଣି ତୋର ବାବା ଫୋନ ଲଗଉଛି ଉଠଉନୁ। ବାବା ତ ମା ଦବଡେ ବୋଲି କହିଲା, ସେଟା ପାଇଁ ମୋର ହିରୋ ସତେ ମୁଇଁ ଦବଡି ଦେଲି। ହେ ମା ତତେ ଦବଡବା ପାଇଁ କହିଲେ ତୋର ହିରୋ ସାଙ୍ଗ ଦବଡି ମରିଛୁ।